ବିଧାନସଭାରେ ଅନେକ ପ୍ରଶ୍ନ ଉଠାଉଥିଲେ ବିରୋଧୀ ଦଳରେ ରହିଥିବା ବେଳେ ଅନେକ ପ୍ରଶ୍ନ ଉଠାଉଥିଲେ ବିଧାୟକ ନଥାଇକି ଉଠାଉଥିଲେ ଆଜି ସଂସଦ ସିଧାସଳଖ ସରକାରରେ ଆପଣମାନେ ରହିଲେ କିଭଳି ଭାବରେ ଲୋକଙ୍କର ଯୋଉ ପ୍ରମୁଖ ମୁଦ୍ଦା ଉଠାଉଥିଲେ ଖାସ କରି ଚାଷୀଙ୍କ ପ୍ରସଙ୍ଗକୁ ଦେଖନ୍ତୁ ମୋର ତ ବିଶ୍ୱାସ ଅଛି ବିଗତ ଦିନର ଓଡ଼ିଶାରେ ଯେଉଁ ସରକାର ଥିଲା ବିଜୁ ଜନତା ଦଳର ସରକାର ଯେଉଁ ସରକାର ଲମ୍ବା ସମୟ ଧରିକି ଶାସନ କଲା ସେ ସରକାର ଚାଷୀଙ୍କ ହିତରେ ନଥିଲା ସେ ସରକାର ଲୋକଙ୍କ ହିତରେ ନଥିଲା ଏବଂ ଲୋକେ ସେଇଥିପାଇଁ ସେ ସରକାରକୁ ପରିବର୍ତ୍ତନ କଲେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଏବଂ ଏବେ ବିରୋଧୀ ନୁହଁ ଏବେ ଲୋକେ ଆଶୀର୍ବାଦ ଦେଇଛନ୍ତି ସରକାର ଦଳରେ ଏବଂ ଆମର ଉତ୍ତରଦାୟିତ୍ୱ ରହୁଛି ଯେଉଁ ଯେଉଁ ପ୍ରସଙ୍ଗ ବିଧାନସଭାରେ ଉଠୁଥିଲା କିମ୍ବା ବିଧାନସଭା ବାହାରେ ଉଠୁଥିଲା ଚାଷୀଙ୍କ ପ୍ରସଙ୍ଗ ହଉ କି ଯାହା ଯାହା ପ୍ରସଙ୍ଗ ହଉ ଏବେ ଆଉ ପ୍ରସଙ୍ଗ ଉଠାଇବାକୁ ପଡିବ ନାହିଁ ଏବେ ସରକାର ସହ ଆଲୋଚନା କରିକି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିକି ବିଭାଗ ସହ ଆଲୋଚନା କରିକି ଯେଉଁଟା ପ୍ରସଙ୍ଗ ଉଠାଇଲା ପରେ ସରକାର ଉପରେ ଚାପ ହଉଥିଲା ବିନା ପ୍ରସଙ୍ଗ ଉଠାଇକିରି ସରକାର ସହ ଆଲୋଚନା କରି ଯେହେତୁ ଉତ୍ତରଦାୟିତ୍ୱ ଆମର ଚାଷୀଙ୍କର ସମସ୍ୟା ଅନ୍ୟାନ୍ୟ ସମସ୍ୟା କିଭଳି ସମାଧାନ ହେବ ସେ ଦିଗରେ ଆମର ଭୂମିକା ରହିବ ଏବଂ ନିଶ୍ଚିତ ରୂପେ ସରକାର ହେଲେ ମଧ୍ୟ ଚାଷୀଙ୍କର ହିତ ପାଇଁ ଆମେ କୌଣସି ଠାରେ କମ୍ପ୍ରମାଇଜ୍ କରିବୁ ନାହିଁ ଚାଷୀଙ୍କର ସମସ୍ୟା ଥିଲା ଅଛି ଏବଂ ସେ ସମସ୍ୟା ପାଇଁ ଯେମିତି ଲଢ଼େଇ ହଉଥିଲା ଫରମ ବଦଳିଯିବ କିନ୍ତୁ ଲଢ଼େଇ ହେବ ନିଶ୍ଚିତ ରୂପେ ଜଳସେଚନର ପ୍ରସଙ୍ଗ ଆମେ ଉଠାଉଥିଲୁ ସରକାର କଲା ନାହିଁ ଏବେ ଆମର ସରକାର ଆରମ୍ଭ କରିଛି ଏବଂ ଛୋଟ ଛୋଟ ବ୍ୟାରେଜ୍ ଜରିଆରେ ବଡ଼ ଡ୍ୟାମ୍ ନହେଲେ ମଧ୍ୟ ବିସ୍ଥାପିତ ଲୋକଙ୍କୁ ନ କରିକି ଛୋଟ ବ୍ୟାରେଜ୍ ଜରିଆରେ କିଭଳି ଅଧିକରୁ ଅଧିକ ପାଣି ନଦୀର ପାଣି ଚାଷୀଙ୍କର କ୍ଷେତକୁ ପହଞ୍ଚିବ ଏବଂ କଟିନୀ ଛଟିନୀର କଥା ତ ଆପଣ ଦେଖିଲେ ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ କହିଲେ ସେ ପ୍ରସଙ୍ଗ କହିଲେ ଯେ କଟିନୀ ଛଟିନୀ ଚଳିବ ନାହିଁ ବରଗଡ଼ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଯେତେବେଳେ ଯାଇଥିଲେ ସେଠି ବି ସେ କଥା କହିକି ଆସିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି କଟିନୀ ଛଟିନୀ ହେବ ନାହିଁ ନିଶ୍ଚିତ ରୂପେ ଆପଣ ନିଶ୍ଚିନ୍ତ ଥାନ୍ତୁ ଚାଷୀମାନେ ବି ନିଶ୍ଚିତ ଥାନ୍ତୁ ଓଡ଼ିଶାରେ ଯେଉଁ କଟିନୀ ଛଟିନୀ ଥିଲା ଚାଷୀଙ୍କର ଧାନ କଟିନୀ କରିକି ମିଲର୍ସ ମାନେ ଲୁଟିକି ନେଉଥିଲେ ସେ ପ୍ରଥା ସମ୍ପୂର୍ଣ୍ଣ ହିସାବରେ ବନ୍ଦ ହେଇଗଲା।